ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଶିଷ, ପରାଶର ସିକ୍ରେଟ୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଗ୍ରହମାନଙ୍କ ଶୃଙ୍ଖଳାରେ ଗତ ଥରକ ଆମେ ଯାଇଥିଲେ ଚନ୍ଦ୍ରପନ୍ତ। ଆଜି ଆମେ ଯିବା ମଙ୍ଗଳଙ୍କ ଆଡ଼କୁ। ଜାଣିବା ମଙ୍ଗଳଙ୍କର କ'ଣ ପ୍ରଭାବ ରହୁଛି ଆମ ଜୀବନ ଉପରେ, ଆମ ଜୀବନ ଶୈଳୀ ଉପରେ, ଆମେ କେମିତି ପ୍ରଭାବିତ ହୋଇପାରୁଛୁ ଏବଂ ମଙ୍ଗଳର ରୋଲ୍ କ'ଣ ଆମ ଜୀବନରେ। ତ ଆଉ ଡେରି କରିବେନି, ଆସନ୍ତୁ ଆରମ୍ଭ କରିବା। ଆଚ୍ଛା ଦର୍ଶକ ବନ୍ଧୁ, ମଙ୍ଗଳଙ୍କ ବିଷୟରେ ଆମେ ଜାଣିବା ଆଗରୁ ଆମେ ରବିଙ୍କ ବିଷୟରେ କିଛି ଜାଣିବା ନିହାତି ଜରୁରୀ। ଯେମିତି ଗତ ଏପିସୋଡ଼ରେ ମୁଁ କହିଥିଲି, ଆଉ ଥରେ ଟିକେ ଆପଣଙ୍କର ରିକଲ୍ ପାଇଁ ମୁଁ ମନ ରିମାଇଣ୍ଡ କରିବା ପାଇଁ ମନ ପକାଇ ଦେଉଛି। ଦର୍ଶକ ବନ୍ଧୁ, ରବି ହେଉଛି ଆମ ପୃଥିବୀ ପାଇଁ ସକଳ ଶକ୍ତିର ଆଧାର। ରବିଙ୍କ ପାଖରୁ ଆମେ ଏନର୍ଜି ପାଉ, ବଞ୍ଚିବାର ଢାଞ୍ଚା ପାଉ। ରବି ନଥିଲେ ଆମେ ଆମର ଖାଦ୍ୟ ପ୍ରସ୍ତୁତ କରିପାରିନଥାନ୍ତେ। ତ ଦର୍ଶକ ବନ୍ଧୁ, ଯେଉଁ ଖାଦ୍ୟ ଆମେ ଖାଉ, ସେ ଖାଦ୍ୟ ଦ୍ୱାରା ଆମକୁ ଯେଉଁ ଶକ୍ତି ମିଳେ, ଆମେ ସେ ଶକ୍ତିକୁ ଆମ ଜୀବନରେ କେମିତି କାର୍ଯ୍ୟରେ ଲଗେଇ ପାରୁ, ସେଇଟା ମଙ୍ଗଳ ହିଁ ଡିସାଇଡ଼୍ କରିଥାଏ। ଯେମିତିକି ଆମ ଶରୀରରେ ଥିବା ବ୍ଲଡ଼ ସେଲ୍ସ, ଆମ ଶରୀରରେ ପ୍ରବାହ ହେଉଥିବା ବ୍ଲଡ଼ ମଙ୍ଗଳ ଦ୍ୱାରା ହିଁ କଣ୍ଟ୍ରୋଲ୍ ହେଇଥାଏ। ଯେମିତିକି ଆମର WBC ଅଛି, RBC ଅଛି ବ୍ଲଡ଼ରେ, ତା ଭିତରେ ଯେଉଁ RBC ଅଛି, ତାହା ମଙ୍ଗଳ ଦ୍ୱାରା ହିଁ କଣ୍ଟ୍ରୋଲ୍ ହେଇଥାଏ। ତା ଛଡ଼ା ମଙ୍ଗଳ ଦ୍ୱାରା ଆମେ ଆଉ କ'ଣ ଦେଖୁ? ଦର୍ଶକ ବନ୍ଧୁ, ମଙ୍ଗଳ ହେଉଛି ଆଗ୍ରେସନର କାରକ, ମଙ୍ଗଳ ହେଉଛି କ୍ରୋଧର କାରକ, ମଙ୍ଗଳ ହେଉଛି ଆପଣଙ୍କର ଲଢ଼ିବାର ଶକ୍ତି, ମଙ୍ଗଳ ହେଉଛି ଆପଣଙ୍କର ଷ୍ଟ୍ରେନ୍ଥ। ଆପଣ କେତେ ସମୟ ପର୍ଯ୍ୟନ୍ତ କାର୍ଯ୍ୟ କରିପାରିବେ, କେତେ ଷ୍ଟ୍ରେନ୍ଥରେ କାମ କରିପାରିବେ, କେତେ ଶକ୍ତିର ସହିତ, କନଫିଡେନ୍ସର ସହିତ ଆପଣ ନିଜ କାମକୁ ଶେଷ କରିପାରିବେ, ତାହା ମଙ୍ଗଳ ଦ୍ୱାରା ହିଁ କଣ୍ଟ୍ରୋଲ୍ ହେଇଥାଏ। ଦର୍ଶକ ବନ୍ଧୁ, ଆମେ ଟିଭିରେ ଦେଖୁଥିବା ପିଲାମାନେ ଯେଉଁ ମାର୍ଶାଲ ଆର୍ଟ ଶିଖୁଛନ୍ତି କିମ୍ବା ସ୍ପୋର୍ଟସରେ ଯେଉଁ ପିଲା ଖେଳୁଛନ୍ତି ଏବଂ ବିଭିନ୍ନ ପ୍ରକାରର ଆର୍ମିରେ, ଡିଫେନ୍ସରେ ଯେଉଁ ପର୍ସନ୍ସ ମାନେ ସବୁ କାମ କରୁଛନ୍ତି, ସେମାନେ ମଙ୍ଗଳ ଦ୍ୱାରା ହିଁ ପ୍ରଭାବିତ। କାରଣ ନର୍ମାଲି ମଙ୍ଗଳ ଯେଉଁମାନଙ୍କର ଜାତକରେ ବହୁତ ଭଲ କଣ୍ଡିସନରେ ଥାଏ, ସେମାନେ ବୁଦ୍ଧି ଅପେକ୍ଷା ଶରୀରର ବଳକୁ ବେଶୀ ଲଗେଇଥାନ୍ତି। ଦର୍ଶକ ବନ୍ଧୁ, ଆମେ ସଚିନ ତେନ୍ଦୁଲକରଙ୍କ ବିଷୟରେ ଜାଣିଥିବା। ତାଙ୍କର ହ୍ୟାଣ୍ଡ ଆଉ ଆଇର କୋଅର୍ଡ଼ିନେସନ୍ ପାଇଁ ସେ ବିଶ୍ୱ ପ୍ରସିଦ୍ଧ। ତ ସେଇଟା କେମିତି ହେଇପାରିଲା? ଦେଖନ୍ତୁ, ଯଦି ଆପଣଙ୍କ ଜାତକରେ ରବି ଏବଂ ଚନ୍ଦ୍ର ଭଲ କଣ୍ଡିସନରେ ଥିବେ ଏବଂ ତା ସହିତ ମଙ୍ଗଳ ବି ଭଲ କଣ୍ଡିସନରେ ଥିବ, ତାହେଲେ ଆପଣଙ୍କ I ଏବଂ ହ୍ୟାଣ୍ଡର କୋଅର୍ଡ଼ିନେସନ୍ ବହୁତ ଭଲ ହେଇପାରିବ। ଏବଂ ଆପଣ ବିଭିନ୍ନ ପ୍ରକାର ଅନ୍ୟ ସ୍ପୋର୍ଟସ୍ ପର୍ସନ୍ ବି ଆପଣ ଦେଖିଥିବେ, ଯେମିତିକି ମାଇକ୍ ଟାଇସନ୍ ହେଇଗଲେ କିମ୍ବା ବ୍ରୁସଲି ହେଇଗଲେ କିମ୍ବା ସ୍ପୋର୍ଟସରେ ଆପଣ ଯାହାର ବି ନାଁ ନେବେ, ଯେଉଁମାନେ ଖେଳ ପାଇଁ ପ୍ରସିଦ୍ଧ, ସେମାନେ ମଙ୍ଗଳ ଦ୍ୱାରା ହିଁ ପ୍ରଭାବିତ। ୟା ଛଡ଼ା ମଙ୍ଗଳ, ଆପଣ ଜାଣିଥିବେ, ଯେଉଁ ଆମର ସ୍ୱାଧୀନତା ସଂଗ୍ରାମୀ ରହିଲେ, ଯେଉଁମାନେ ନିଜ ଜୀବନକୁ ବାଜି ଲଗାଇ ଦେଇଥିଲେ, ଭଗତ ସିଂ ହେଇଗଲେ କିମ୍ବା ଆପଣଙ୍କର ଛତ୍ରପତି ଶିବାଜୀ ହେଇଗଲେ କିମ୍ବା ମହାରାଣା ପ୍ରତାପ ହେଇଗଲେ, ଆମ ଓଡ଼ିଶାର ଜୟୀରାଜଗୁରୁ ହେଇଗଲେ, ଏମାନେ ମଙ୍ଗଳ ଦ୍ୱାରା ହିଁ ପ୍ରଭାବିତ ଥିଲେ। କାହିଁକି ଏମିତି କରିପାରିଥିଲେ? ଆମେ ଏଇଟା ଜାଣିବା ଦରକାର କି ମଙ୍ଗଳଙ୍କ ଦ୍ୱାରା ଯେଉଁ ବ୍ୟକ୍ତି ପ୍ରଭାବିତ ଥାନ୍ତି, ସେ ନିଜ ଭୂମିର ରକ୍ଷକ ହୋଇଥାନ୍ତି। ସେ କେବେ ମାନେ ବାହ୍ୟ ଶତ୍ରୁକୁ ନିଜ ରାଜ୍ୟ ଭିତରକୁ ପଶିବା ପାଇଁ ଦିଅନ୍ତି ନାହିଁ। ଠିକ୍ ସେହିପରି ଯଦି ଆପଣଙ୍କର ଶରୀରରେ ବ୍ଲଡ଼ ସେଲ୍ସ ବହୁତ ପାୱାରଫୁଲ୍ ଥିବେ, ତାହେଲେ ଆପଣଙ୍କର ବ୍ଲଡ଼ ଜନିତ ରୋଗ କିଛି ହେବ ନାହିଁ। ଯଦି ଆପଣଙ୍କର ଶରୀରରେ ମଙ୍ଗଳ, ଆପଣଙ୍କ ସରି, ଆପଣଙ୍କର ଜାତକରେ ଯଦି ମଙ୍ଗଳ କରପ୍ଟ ହେଉଥିବେ କିମ୍ବା ଖରାପ ଗ୍ରହଙ୍କ ଇନଫ୍ଲୁଏନ୍ସରେ ଆସୁଥିବେ, ତାହେଲେ ଆପଣଙ୍କୁ ସୁଗାର ରୋଗ ହେବାର ସମ୍ଭାବନା ବହୁତ ଥାଏ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ ଆମେ ରବିଙ୍କୁ ରାଜା, ଚନ୍ଦ୍ରଙ୍କୁ ରାଣୀ ଏବଂ ମଙ୍ଗଳଙ୍କୁ ପ୍ରଧାନ ସେନାପତି ରୂପେ ଦେଖିଥାଉ। ତ ଦର୍ଶକ ବନ୍ଧୁ, ପ୍ରଧାନ ସେନାପତିଙ୍କର କାର୍ଯ୍ୟ କ'ଣ ହୋଇଥାଏ? ପ୍ରଧାନ ସେନାପତିଙ୍କ କାର୍ଯ୍ୟ ହୋଇଥାଏ ରାଜାଙ୍କ ପାଖରୁ ଯାହା ଆଦେଶ ଆସେ, ତାକୁ ସଠିକ୍ ରୂପେ, ସୁଚାରୁ ରୂପେ ପରିଚାଳନା କରିବା। ଯେଉଁମାନଙ୍କର ମଙ୍ଗଳ ଜାତକରେ ଭଲ ଜାଗାରେ ବସିଥାଏ ଏବଂ ଭଲ ଶୁଭଗ୍ରହଙ୍କ ଇନଫ୍ଲୁଏନ୍ସରେ ଆସୁଥାଏ, ସେମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥାଏ, ସେମାନେ ସେ ଦାୟିତ୍ୱକୁ ସୁଚାରୁ ରୂପରେ ପରିଚାଳନା କରନ୍ତି। ଯଦି ଆପଣ କେଉଁ କେଉଁ ଅଫିସରେ ସିନିୟର ହେଇଥିବେ ଏବଂ ଆପଣଙ୍କର ତଳେ ଏମିତି କେଉଁ ବ୍ୟକ୍ତି ଥିବ ଯାହାର ମଙ୍ଗଳ ବହୁତ ଭଲ କଣ୍ଡିସନରେ ଥିବ, ଯଦି ସେମିତି କିଏ ଲୋକ ଆପଣଙ୍କ ତଳେ ରହିଲେ, ତାହେଲେ ଆପଣ ତାଙ୍କୁ ଦେଇଥିବା ଦାୟିତ୍ୱ ସେ ବହୁତ ଭଲ ଭାବରେ ସଫଳ କରିକି ଆପଣଙ୍କୁ ଦେଇପାରିବେ। ତା ଛଡ଼ା ଆମର ଯେଉଁ ବର୍ଡ଼ର ଅଛି, ଯେଉଁ LOC ଅଛି, କିମ୍ବା ଯେକୌଣସି ବି ଡିଫେନ୍ସରେ ଯେଉଁ ବି ଯେଉଁଠାରେ ବି ଆମେ ବହୁତ ପ୍ରକାର ଏମିତି ନ୍ୟୁଜ୍ ଶୁଣୁଥିବା ଯେ ଜଣେ ଶହୀଦ ହୋଇଗଲେ କିମ୍ବା କିଏ ଜୀବନ ପାଇଁ, ଦେଶ ପାଇଁ ଜୀବନ ଦେଲେ, ତ ଦର୍ଶକ ବନ୍ଧୁ, ସେମାନେ ମଙ୍ଗଳ ଦ୍ୱାରା ହିଁ ପ୍ରଭାବିତ ହୋଇଥାନ୍ତି। କାରଣ ତାଙ୍କ ଭିତରେ ଆଗ୍ରେସନ୍ ବହୁତ ଥାଏ, ତାଙ୍କ ପାଖରେ ଲଢ଼ିବାର କ୍ଷମତା ବହୁତ ଥାଏ, ସେମାନେ ନିଜ ଜୀବନକୁ ବାଜି ଲଗେଇ ପାରନ୍ତି। ସେଥିପାଇଁ ତାଙ୍କ ଦ୍ୱାରା ଏ କାର୍ଯ୍ୟ ସମ୍ଭବ ହୋଇଥାଏ। ତା ଛଡ଼ା ଆମେ ବହୁତ ରିଏଲ୍ ଇଷ୍ଟେଟ୍ ଲୋକମାନଙ୍କ ବିଷୟରେ ଜାଣିଥିବା, ଯେଉଁମାନଙ୍କର ବହୁତ ଜାଗା ବାଡ଼ି ଥିବ, ଯେଉଁମାନେ ବହୁତ ଜାଗା ବାଡ଼ି ସେଲ୍ କରିପାରୁଥିବେ, କିମ୍ବା ବହୁତ ବଡ଼ ବଡ଼ ବିଲ୍ଡର୍ସ, ଏମାନଙ୍କ ଜାତକରେ ମଙ୍ଗଳ ବହୁତ ଭଲ କଣ୍ଡିସନରେ ଥାଆନ୍ତି। ଦର୍ଶକ ବନ୍ଧୁ, ଏହା ତ ଆମେ ଜାଣିଲେ ମଙ୍ଗଳ ଆମ ଜୀବନରେ କ'ଣ କ'ଣ ପ୍ରଭାବ ପକାଏ। ଏବେ ଆମେ ଜାଣିବା ମଙ୍ଗଳ ଜାତକରେ କେଉଁ କେଉଁ ଜାଗାରେ ବସିଗଲେ ଆପଣଙ୍କୁ ବହୁତ ଶୁଭ ଫଳ ପ୍ରଦାନ କରନ୍ତି। ଦର୍ଶକ ବନ୍ଧୁ, ଯଦି ମଙ୍ଗଳ ଆପଣଙ୍କ ଜାତକରେ ଦଶମ ଘରେ ବସନ୍ତି, ତାହେଲେ ସେ ଦିଗବଳ ପ୍ରାପ୍ତ କରନ୍ତି। ଯଦି ମଙ୍ଗଳ ଆପଣଙ୍କ ଜାତକ ପାଇଁ କାରକ ଗ୍ରହ ହୋଇଥିବେ ଏବଂ ସେ ଦିଗବଳରେ ବସିଥିବେ ଏବଂ ତାଙ୍କର ମହାଦଶା ବି ଚାଲୁ ହେବ, ସେହି ସମୟରେ ଆପଣଙ୍କୁ ସେ ବହୁତ ଉନ୍ନତି ଦେଇପାରିବେ। ତା ଛଡ଼ା ଆପଣ ବହୁତ ବଡ଼ ବଡ଼ ସର୍ଜରିଆନ୍ ମାନଙ୍କ ବିଷୟରେ ଜାଣିଥିବେ, ଯେଉଁମାନେ ସର୍ଜରୀର ପ୍ରଫେସନରେ ବହୁତ ଫେମସ୍ ଥିବେ। ତାଙ୍କର ମଙ୍ଗଳ, ସେମାନେ ବି ମଙ୍ଗଳ ଦ୍ୱାରା ହିଁ ପ୍ରଭାବିତ ହୋଇଥାନ୍ତି। ଯଦି ମଙ୍ଗଳ ଏବଂ କେତୁ ଆପଣଙ୍କର ଜାତକରେ କୌଣସି ଘରେ ଖରାପ ପ୍ରଭାବରେ ରହିଗଲେ, ତେବେ ଆପଣଙ୍କୁ ସର୍ଜରୀର ଆବଶ୍ୟକ ପଡ଼ିଥାଏ। ଜାତକ ହିସାବରେ କେଉଁ ଘରେ ସେମାନେ ବସୁଛନ୍ତି, ଯଦି ସେଇ ଘରେ ମଙ୍ଗଳ ଏବଂ କେତୁଙ୍କର ପ୍ରଭାବ ଖରାପ ଅବସ୍ଥାରେ ପଡ଼ିଥାଏ, ତାହେଲେ ଆପଣଙ୍କର ଜାତକରେ କିମ୍ବା ଆପଣଙ୍କ ଜୀବନଶୈଳୀରେ ତା'ର ବହୁତ ଖରାପ ପ୍ରଭାବ ପଡ଼ିଥାଏ ଏବଂ ଆପଣଙ୍କ ଶରୀରରେ କୌଣସି ଏକ ଜାଗାରେ ଆପଣଙ୍କ ସର୍ଜରୀ କରିବା ଆବଶ୍ୟକ ମଧ୍ୟ ପଡ଼ିଥାଏ। ଦର୍ଶକ ବନ୍ଧୁ, ମଙ୍ଗଳ ଯଦି କୌଣସି ବ୍ୟକ୍ତିର ଜାତକରେ ଖରାପ ପରିସ୍ଥିତିରେ ଥାଏ ଏବଂ ଲଗ୍ନକୁ ଏବଂ ସପ୍ତମ ଘରକୁ ଦେଖୁଥାଏ, ସେ ବ୍ୟକ୍ତିର ବାହାଘରରେ କିଛି ସମସ୍ୟା ଦେଖାଯାଏ ଏବଂ ବାହାଘର ହୋଇ ମଧ୍ୟ ଭାଙ୍ଗିଯିବାର ସମ୍ଭାବନା ଥାଏ। କାହିଁକି? କାରଣ ମଙ୍ଗଳ ହେଉଛି ଆଗ୍ରେସନର କାରକ, ଆରୋଗାନ୍ସର କାରକ। ଏହି ପରିସ୍ଥିତିରେ ମଣିଷ ଟିକେ ଆରୋଗାନ୍ସ ହେଇଥାଏ, ତା ଭିତରେ ଆରୋଗାନ୍ସ ଟିକେ ଥାଏ, ମୁହଁ ଉପରେ ଜବାବ ଦେବା ପ୍ରକୃତି ତାର ଥାଏ। ଆପଣ ଦେଖିବେ, କୌଣସି ବ୍ୟକ୍ତିର ଯଦି ମଙ୍ଗଳର ଏହି ପ୍ରକାର ପ୍ରଭାବ ଥିବ ଜାତକରେ, ସେ ବହୁତ ଆରୋଗାନ୍ସ ଥିବ ତାଙ୍କ ଭିତରେ। କଥା ତ ସଠିକ୍ କହୁଥିବେ, କିନ୍ତୁ ଆଗ୍ରେସନ ସହିତ କହୁଥିବେ, ଯେଉଁଟାକି ବାହାଘରରେ ଲାଇଫ୍ ପାର୍ଟନର ସହିତ ମେଳ ଖାଇକି ଚଳିପାରିବା ପାଇଁ ସମ୍ଭବ ନୁହେଁ। ତ ଯଦି ଆମେ ଭାରତୀୟ ସଂସ୍କୃତି ଦେଖିବା, ତାହେଲେ ଏହି ପ୍ରକାର ପରିସ୍ଥିତିରେ ଦୁଇ ଜଣ ଦୁଇ ଜଣ ସାଙ୍ଗରେ ଭଲରେ ରହିପାରନ୍ତିନି। ସେଥିପାଇଁ ଯେଉଁ ବ୍ୟକ୍ତିର ଏଇଭଳିଆ ପରିସ୍ଥିତି ଥାଏ, ଆମେ ତାକୁ ମାଙ୍ଗଳିକ ବୋଲି କହିଥାଉ। ତ ଦର୍ଶକ ବନ୍ଧୁ, ଏହା ତ ଜାଣିଲେ ମଙ୍ଗଳର ଆମ ଜୀବନ ଉପରେ କ'ଣ ପ୍ରଭାବ ରହିଲା, ଆମେ ତା ଦ୍ୱାରା କେମିତି ପରିଚାଳିତ ହେଉଛୁ। ଏବେ ଆମେ ଜାଣିବା ମଙ୍ଗଳ କେଉଁ କେଉଁ ପରିସ୍ଥିତିରେ ଆପଣଙ୍କୁ ଭଲ ରେଜଲ୍ଟ ଦିଏ। ଦର୍ଶକ ବନ୍ଧୁ, ମଙ୍ଗଳ କାଳଚକ୍ର ରାଶିରେ ମେଷ ରାଶି ଏବଂ ବିଛା ରାଶିର ଅଧିପତି ଅଟେ ଏବଂ ମକରରେ ସେ ଉଚ୍ଚ ଅଟେ, କର୍କଟରେ ନୀଚ ଅଟେ। ଯଦି ମଙ୍ଗଳ ଆପଣଙ୍କ ଜାତକରେ ଦଶମ ଘରେ ବସିଲା, ତାହେଲେ ସେ ଦିଗବଳ ପ୍ରାପ୍ତ କରେ। ଯଦି ମଙ୍ଗଳ ଆପଣଙ୍କ ଜାତକ ପାଇଁ କାରକ ଗ୍ରହ ହୋଇଥାଏ, ତେବେ ଯଦି ତାକୁ ଦିଗବଳ ମଧ୍ୟ ପ୍ରାପ୍ତ ହେଉଥାଏ ଏବଂ ତା'ର ମହାଦଶା ମଧ୍ୟ ଚାଲୁ ରହେ, ତାହେଲେ ଆପଣଙ୍କୁ ସେ ବହୁତ ଉନ୍ନତି ଜୀବନରେ ଦେଇଥାଏ। ତ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ମଙ୍ଗଳଙ୍କ ବିଷୟରେ। ନେକ୍ସଟ ଏପିସୋଡ଼ରେ ଆମେ ଜାଣିବା ଗୁରୁଙ୍କ ବିଷୟରେ, ଗୁରୁଙ୍କର କ'ଣ ପ୍ରଭାବ ରହୁଛି। ଆମ ସୌରଜଗତରେ ସବୁଠୁ ଶୁଭ ଗ୍ରହ ଗୁରୁ ଅଟନ୍ତି। ତ ନେକ୍ସଟ ଏପିସୋଡ଼ ମିସ୍ କରିବେନି। ଯଦି ଏଇ ଏପିସୋଡ଼ ଆପଣଙ୍କୁ ବହୁତ ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଆମ ଚ୍ୟାନେଲ୍ ସହିତ ନିଶ୍ଚିନ୍ତ ଭାବରେ ଜଡ଼ିତ ହୋଇ ରହିବେ, କାରଣ ଆଗକୁ ବହୁତ ଭଲ ଭଲ ଏପିସୋଡ଼ ଆସୁଛି। ଆମ ଭିତରେ ବହୁତ ଏମିତି ବଡ଼ ବଡ଼ ଆଷ୍ଟ୍ରୋଲୋଜର ଅଛନ୍ତି, ଯେଉଁମାନେ ବହୁତ ଜ୍ଞାନର ଅଧିକାରୀ, କିନ୍ତୁ ସେମାନେ ଲୋକଲୋଚନକୁ ଆସିପାରୁନାହାନ୍ତି। ମୁଁ ସମସ୍ତଙ୍କ ସାଙ୍ଗରେ ଆପଣଙ୍କର ମିଟ୍ କରାଇବି। ସେଥିପାଇଁ ଆଜି ଏତିକି କହିକି ରହୁଛି। ନମସ୍କାର।